ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 18 ଅଗଷ୍ଟ ମଙ୍ଗଳବାର। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି କି? ତେବେ ଜାଣି ରଖନ୍ତୁ ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଧାରୀଙ୍କୁ ବ୍ୟାଙ୍କ ଝଟକା ଦେଇଛି। ଏସ୍ବିଆଇ ଏଟିଏମ୍ଠୁ ଟଙ୍କା ବାହାର କରିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ବଦଳିଥିବା ନିୟମ ଅନୁସାରେ ଏବେ ଫ୍ରି ଟ୍ରାଞ୍ଜାକ୍ସନର ଲିମିଟକୁ ପାର କରିଲେ ଆକାଉଣ୍ଟଧାରୀଙ୍କ ଠାରୁ ଜରିମାନା ଲାଗିବ। କେବଳ ଏତିକି ନୁହେଁ, ଯଦି ଏସ୍ବିଆଇର ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ଫେଲ୍ ହେଉଥିବା ଟ୍ରାଞ୍ଜାକ୍ସନ୍ ପାଇଁ ଜରିମାନା ଭରିବାକୁ ପଡ଼ିବ। ଏସ୍ବିଆଇର ଏହି ନିୟମ 2020 ମସିହା ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେଟ୍ରୋ ସହରରେ ଏଟିଏମ୍ରୁ 8 ଥର ମାଗଣା ନେଣଦେଣ ସୁବିଧା ଦେଇଥାଏ। ଅର୍ଥାତ୍ ଯଦି ଆପଣ ମେଟ୍ରୋ ସହରରେ ରହୁଛନ୍ତି, ତେବେ ମାସରେ 8 ଥର ଏଟିଏମ୍ରୁ ଟଙ୍କା ବାହାର କରିବା ଦ୍ୱାରା ଆପଣଙ୍କଠୁ କୌଣସି ପ୍ରକାରର ଚାର୍ଜ ନିଆଯିବ ନାହିଁ। କିନ୍ତୁ ଅଧିକ ଥର ବାହାର କରିଲେ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ବାହାର କରିବାର ନିୟମ ମୁତାବକ ମେଟ୍ରୋ ସହରରେ ଏସ୍ବିଆଇର ଆକାଉଣ୍ଟଧାରୀ 5 ଥର ଏସ୍ବିଆଇ ଏଟିଏମ୍ରୁ ନେଣଦେଣ କରିପାରିବେ ଏବଂ 3 ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିପାରିବେ। ମେଟ୍ରୋ ସହରରେ ମୁମ୍ବାଇ, ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ସାମିଲ ରହିଛି। ଏହା ବ୍ୟତୀତ ଅଣ ମେଟ୍ରୋ ସହରରେ ଏସ୍ବିଆଇ ଆକାଉଣ୍ଟଧାରୀ 10 ଥର ଏଟିଏମ୍ରୁ ମାଗଣା ନେଣଦେଣ କରିପାରିବେ। ଏଥିରେ 5 ଥର ଏସ୍ବିଆଇ ଏଟିଏମ୍ରୁ ଏବଂ 5 ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ନେଣଦେଣ କରିପାରିବେ। ଏହି ଲିମିଟକୁ ପାର କରିଲେ ବ୍ୟାଙ୍କ ଆପଣଙ୍କଠୁ 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ଯାଏଁ ଜିଏସ୍ଟି ଶୁଳ୍କ ଆଦାୟ କରିପାରେ। ଏସ୍ବିଆଇର ଦ୍ୱିତୀୟ ବଦଳିଥିବା ନିୟମ ମୁତାବକ ଯଦି ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ସେ ଏପରି ସ୍ଥିତିରେ ଏଟିଏମ୍ ଠାରୁ ଟଙ୍କା ବାହାର କରୁଛି ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଉଛି, ତେବେ ଏସ୍ବିଆଇ ଆକାଉଣ୍ଟଧାରୀଙ୍କୁ ଜରିମାନା ଭରିବାକୁ ପଡ଼ିବ। ବ୍ୟାଙ୍କ ଏଥିପାଇଁ 20 ଟଙ୍କା ଫାଇନ୍ ଏବଂ ଜିଏସ୍ଟି ଚାର୍ଜ କରିବ। ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ଏଟିଏମ୍ର ବ୍ୟବହାର କଲେ ଜରିମାନା ଲାଗିବ। ଏହା ବ୍ୟତୀତ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ବାହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ଓଟିପି ପଠାଯିବ, ଯାହାକୁ ଏଟିଏମ୍ରେ ଭରିବାରେ ହିଁ ଆପଣଙ୍କ ଟଙ୍କା ବାହାର କରିପାରିବେ। ଏସ୍ବିଆଇର ଏଟିଏମ୍ରୁ ରାତି 8ଟାରୁ କ୍ୟାଶ୍ ବାହାର କରିବା ପାଇଁ ଓଟିପି ଆବଶ୍ୟକତା ପଡ଼ିବ। ଯଦି ଆପଣ ଆଉ କେଉଁ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ତେବେ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରେ ମାସକ 1 ଲାଖ ଟଙ୍କାରୁ ଅଧିକ ବାଲାନ୍ସ ରଖୁଥିବା ସେଭିଂ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଅସୀମିତ ନେଣଦେଣ ସୁବିଧା ଦେଉଛି। ଅର୍ଥାତ୍ ଯଦି ଆପଣଙ୍କ ଆକାଉଣ୍ଟରେ ମାସକରେ ଲକ୍ଷେ ଟଙ୍କା ରହିଥାଏ, ତେବେ ଆପଣ ଏଟିଏମ୍ରୁ ଯେତେ ଥର ନେଣଦେଣ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ ଅନୁସାରେ ଗ୍ରାହକଙ୍କୁ ଏବେ ଏସ୍ଏମ୍ଏସ୍ ଆଲର୍ଟ ପାଇଁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆସୁଥିବା ଏସ୍ଏମ୍ଏସ୍ ଆଲର୍ଟ ଚାର୍ଜ ବନ୍ଦ କରିଦେଇଛି। ନମ୍ବର 2, ଦୁଇଟି ନମ୍ବରରୁ ଆସିଲେ ଫୋନ୍ କରନ୍ତୁ ନାହିଁ ରିସିଭ୍। ସାଇବର ଠକେଇ ନେଇ ପୁଣି ସତର୍କ କରାଇଲେ ସରକାର। ଦେଶରେ ମହାମାରୀ ସଙ୍କଟ ଜାରି ରହିଥିଲା ବେଳେ ଅନଲାଇନ୍ ଠକେଇ ଭଳି ଅପରାଧ କିନ୍ତୁ ଥମିବାର ନାଁ ନେଉନାହିଁ। ଫଳରେ ଦିନକୁ ଦିନ ଠକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଦେଶରେ ସାଇବର ଠକେଇକୁ ନଜରରେ ରଖି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ସାଇବର ସିକ୍ୟୁରିଟି ଟ୍ୱିଟର ହ୍ୟାଣ୍ଡେଲ ସାଇବର ଦୋସ୍ତରେ ଲୋକଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ଫେକ୍ କଲ୍ ପ୍ରତି ସାବଧାନ ରହିବାକୁ ସତର୍କ କରାଯାଇଛି। ତେବେ ଠକେଇ ଉଦ୍ଦେଶ୍ୟରେ ଆସୁଥିବା ଅଧିକାଂଶ କଲ୍ +92 ଏବଂ +01 ନମ୍ବରରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ସାଧାରଣ ଭଏସ୍ କଲ୍ ବ୍ୟତୀତ ୟୁଜର୍ସଙ୍କୁ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରାଯାଉଛି। ତେବେ ଏଭଳି କଲ୍ କରି ଠକମାନେ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରିବା ସହିତ ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖାଲି କରିଦେଇପାରନ୍ତି। ତେଣୁ ଯଦି କୌଣସି ଅଜଣା ନମ୍ବର କିମ୍ବା ଏଭଳି ନମ୍ବରକୁ ଆପଣଙ୍କ ନିକଟକୁ କୌଣସି ଭଏସ୍ କଲ୍ କିମ୍ବା ହ୍ୱାଟ୍ସଆପ୍ କିମ୍ବା ମେସେଜ୍ ଆସେ, ତେବେ ଆଦୌ ରିସିଭ୍ କରନ୍ତୁ ନାହିଁ କି ମେସେଜ୍ ରିପ୍ଲାଏ ମଧ୍ୟ ଦିଅନ୍ତୁ ନାହିଁ। ଯଦି ବି ରିସିଭ୍ କରିଦେଇଥାନ୍ତି, ତେବେ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ କିମ୍ବା ବ୍ୟାଙ୍କିଂ ଜନିତ ତଥ୍ୟ ସେୟାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ନମ୍ବର 3, ଜିଓର ଏହି ଅଫରରେ ମାଗଣା ଦେଖିପାରିବେ ଆଇପିଏଲ୍ ମ୍ୟାଚ୍। ଉପଭୋକ୍ତାଙ୍କ ପାଇଁ ବଡ଼ ଅଫର ଆଣିପାରେ ଜିଓ। ଆଇପିଏଲ୍ ସମୟରେ ମାଗଣାରେ ଲାଇଭ୍ ଷ୍ଟ୍ରିମିଂ ଦେଖିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଘୋଷଣା କରିପାରେ ଜିଓ। ନିଜର ଉପଭୋକ୍ତାଙ୍କ ପାଇଁ ଭାରତୀୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଦୁଇଟି ରିଚାର୍ଜ ଯୋଜନା ଆଣିବ, ଯେଉଁଥିରେ ଉପଭୋକ୍ତାମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ଲାଇଭ୍ ଷ୍ଟ୍ରିମିଂ ମାଗଣାରେ ଦେଖିପାରିବେ। ଜିଓ ଏବଂ ଷ୍ଟାର ଇଣ୍ଡିଆ ଏକ ଚୁକ୍ତି ଉପରେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଡିଲ୍ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି, ଯାହା ଜିଓ ଗ୍ରାହକମାନଙ୍କୁ ମାଗଣାରେ ଆଇପିଏଲ୍ 2020 ଦେଖିବାକୁ ସୁଯୋଗ ଦେବ। ଏହା ବ୍ୟତୀତ ଆଇପିଏଲ୍ 2020ର live streaming Jio fibre, Jio high speed fibre net ବ୍ରଡବ୍ୟାଣ୍ଡରେ ମାଗଣାରେ ଉପଲବ୍ଧ ହେବ। ଜିଓର ଯୋଜନା ମୁତାବକ 401 ଟଙ୍କା ଏବଂ 2599 ଟଙ୍କା ମୂଲ୍ୟର ଦୁଇଟି ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇପାରେ। ଏହି ଦୁଇଟି ପ୍ଲାନ୍ ବ୍ୟବହାରକାରୀଙ୍କ ପାଇଁ ପୂର୍ବରୁ ଉପଲବ୍ଧ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାଗୁଡ଼ିକ ଆଇପିଏଲ୍ ପର୍ଯ୍ୟନ୍ତ ବୃଦ୍ଧି କରାଯିବ କି ନାହିଁ, ତାହା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇନାହିଁ। ବର୍ତ୍ତମାନ ବ୍ୟବହାରକାରୀଙ୍କୁ ଜିଓର 401 ଟଙ୍କା ଯୋଜନାରେ 90 ଜିବି ଡାଟା ପ୍ରଦାନ କରାଯାଉଛି। ଏହାର ବୈଧତା 20 ଦିନ ଥିବାବେଳେ ଏବଂ 3 ଜିବି ଡାଟା ପ୍ରତିଦିନ ଉପଲବ୍ଧ ହେଉଛି। ଏହା ବ୍ୟତୀତ ଦୈନିକ ବ୍ୟବହାର ପରେ କମ୍ପାନୀ ଅତିରିକ୍ତ 6 ଜିବି ଡାଟା ମଧ୍ୟ ଦେଇଥାଏ। ସେହିପରି ଜିଓର ବାର୍ଷିକ ରିଚାର୍ଜ ପ୍ଲାନ୍ 2599 ଟଙ୍କାରେ ପ୍ରତିଦିନ 2 ଜିବି ଡାଟା ମିଳେ। ଏହି ଯୋଜନାର ବୈଧତା 365 ଦିନ ଥିବାବେଳେ ଡାଟାର ଦୈନିକ ବ୍ୟବହାର ପରେ ଉପଭୋକ୍ତାମାନେ ଅତିରିକ୍ତ 10 ଜିବି ଡାଟା ପାଇଥାନ୍ତି। ଏହିପରି ଉପଭୋକ୍ତାମାନେ ବର୍ଷସାରା ଏହି ଯୋଜନାରେ ପ୍ରାୟ 740 ଜିବି ଡାଟା ପାଇଥାନ୍ତି। ଏହି ଯୋଜନାରେ ଏକ ବର୍ଷ ଡିସ୍ନି ହଟଷ୍ଟାର ସବସ୍କ୍ରିପସନ୍ ମିଳିଥାଏ। ନମ୍ବର 4, ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ମାଇକ୍ରୋମାକ୍ସ। ଆସନ୍ତା ମାସରେ made in India phone launch କରିବ। ସ୍ମାର୍ଟଫୋନ୍ କମ୍ପାନୀ ମାଇକ୍ରୋମାକ୍ସ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଏବଂ ଚାଇନାର ଉତ୍ପାଦ ବୟକଟ୍ ଅଭିଯାନ ଏହା ମଧ୍ୟରେ ବୃଦ୍ଧି ପାଉଛି। ଏଥର କମ୍ପାନୀ ସରକାର ଘୋଷଣା କରିଥିବା ପିଏଲ୍ଆଇ ଯୋଜନାର ଲାଭ ମଧ୍ୟ ପାଇବ ଏବଂ ଆସନ୍ତା ମାସରେ ନୂତନ ଉପକରଣ ଶୁଭାରମ୍ଭ ହେବାର ଆଶା କରାଯାଉଛି। ବଜେଟ୍ ଅନୁକୂଳ ପରିସରରେ ନୂତନ ଫୋନ୍ ଲଞ୍ଚ କରିବାର ସମ୍ଭାବନା ଅଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ମାଇକ୍ରୋମ୍ୟାକ୍ସ ଆସନ୍ତା ମାସରେ ଏକ ନୂତନ ସ୍ମାର୍ଟଫୋନ୍ ରେଞ୍ଜ ଆରମ୍ଭ କରିବ। ଅନ୍ତର୍ଭୁକ୍ତ ଉପକରଣଗୁଡ଼ିକ ମୂଲ୍ୟ ବଜେଟ୍ ମୂଲ୍ୟ ଭିତରେ ଏବଂ 15,000 ଟଙ୍କା ମଧ୍ୟରେ ହେବ। ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀ ଏହି ଡିଭାଇସରେ ମିଡ଼ିଆଟେକ୍ ହେଲିଓ ଚିପସେଟ୍ ପ୍ରଦାନ କରିବ ଏବଂ ସେଗୁଡ଼ିକ ନୂତନତମ ଆଣ୍ଡ୍ରଏଡ୍ ସଂସ୍କରଣରେ ଲଞ୍ଚ ହେବ। କମ୍ପାନୀର ସହ ପ୍ରତିଷ୍ଠାତା ରାହୁଲ ଶର୍ମା ମଧ୍ୟ ଅତୀତରେ ଏକ ସାକ୍ଷାତକାରରେ ଏହି ବିଷୟରେ ସୂଚନା ଦେଇଥିଲେ। ସରକାରୀ ଘୋଷଣା ପୂର୍ବରୁ ମାଇକ୍ରୋମାକ୍ସ ଏହାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ନୂଆ ଫୋନ୍ ଲଞ୍ଚ କରିବାର ସୂଚନା ଟିଜ୍ କରିଛି। ମାଇକ୍ରୋମାକ୍ସ କିଛି ସମୟ ପାଇଁ ନୂତନ ଡିଭାଇସ୍ ଲଞ୍ଚ କରିନାହିଁ। ତଥାପି କମ୍ପାନୀ ପୁରୁଣା ଫୋନ୍ ସହିତ ବଜାରରେ ଉପସ୍ଥିତ ଅଛି। ଶେଷ ସ୍ମାର୍ଟଫୋନ୍ I1 note Micromax ଦ୍ୱାରା ଲଞ୍ଚ କରାଯାଇଥିଲା, ଯାହା ଗତ ବର୍ଷ ଅକ୍ଟୋବରରେ ଲଞ୍ଚ କରାଯାଇଥିଲା। କ୍ରେତାମାନେ ଏହାକୁ କିଣିପାରିବେ ଏବଂ ଅନଲାଇନ୍ ତାଲିକାରେ ଏହାର ମୂଲ୍ୟ 8199 ଟଙ୍କା ରହିଛି। ଚାଇନା ବିରୋଧୀ ଧାରା ଦ୍ୱାରା ମାଇକ୍ରୋମାକ୍ସ ଉପକୃତ ହୋଇପାରେ ବୋଲି ବିଶ୍ୱାସ କରାଯାଏ। କମ୍ପାନୀ ନୂଆ ଫୋନ୍ ପ୍ରିମିୟମ୍ ବୈଶିଷ୍ଟ୍ୟ ଦେବା ବିଷୟରେ କହୁଛି। ନମ୍ବର 5, ଚଳଚ୍ଚିତ୍ର ଦୁନିଆରେ ପାଦ ଦେଲେ ଧୋନି। ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟ ଜଗତରୁ ଶନିବାର ଅବସର ଗ୍ରହଣ କରିଛନ୍ତି। ଅଚାନକ ସେ ଏପରି ଘୋଷଣା କରି କ୍ରିକେଟ ପ୍ରେମୀମାନଙ୍କୁ ଚକିତ କରିଛନ୍ତି। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଅପ୍ରତ୍ୟାଶିତ ନୁହେଁ। ପ୍ରାୟ ବର୍ଷେ ହେବ ସେ ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। କାରଣ ସେ କ୍ରିକେଟ ଜଗତରୁ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିବାକୁ ବୋଧହୁଏ ଆଗରୁ ନିଷ୍ପତ୍ତି ନେଇ ସାରିଥିଲେ। କମ୍ପାନୀ ଖୋଲାଯାଇଛି, ଯାହାର ନାମ ହେଉଛି ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍। ଧୋନି ଏହା ପୂର୍ବରୁ ବି ଏକ ଏଣ୍ଟରଟେନମେଣ୍ଟ କମ୍ପାନୀ ଚଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ତାଙ୍କର କ୍ରିକେଟ ଦୁନିଆର ବିଜନେସ୍ ପାର୍ଟନର ଅରୁଣ ପାଣ୍ଡେ ବି ସାମିଲ ଥିଲେ। ଓଟିଟି ଏବଂ ଟିଭି କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା ବିଶ୍ୱର ସବୁଠୁ ବଡ଼ କମ୍ପାନୀ ବାନିଜେର ଭାରତୀୟ ଶାଖା ସହିତ ମିଶି ଧୋନି ମନୋରଞ୍ଜନ ଜଗତରେ ଏକ ନୂଆ ଢଙ୍ଗରେ ପାଦ ରଖିବାକୁ ପ୍ରସ୍ତୁତି କରାଯାଇଛି। ଡିଜନି ପ୍ଲସ୍ ହଟଷ୍ଟାର ପାଇଁ ତାଙ୍କ କମ୍ପାନୀ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛି। ସୂଚନାଯୋଗ୍ୟ, ସୁଶାନ୍ତ ସିଂ ରାଜପୁତଙ୍କ ସହିତ ମିଶି ନୀରଜ ପାଣ୍ଡେଙ୍କ ନିର୍ଦ୍ଦେଶନାରେ ନିଜର ବାୟୋପିକ୍ ପ୍ରସ୍ତୁତ କରିଥିବା ମହେନ୍ଦ୍ର ସିଂ ଧୋନି ଏକଦା ଏକଦା କହିଥିଲେ ଯେ ତାଙ୍କ ନିକଟରେ କହିବା ପାଇଁ ବହୁତ କିଛି ରହିଛି ଏବଂ ସେ ଏସବୁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଦୁନିଆ ସାମ୍ନାକୁ ଆଣିବେ। ଏବେ କୁହାଯାଉଛି, ସେ ତାଙ୍କର ଏହି ସ୍ୱପ୍ନକୁ ଏବେ ସାକାର କରିବାକୁ ଯାଉଛନ୍ତି। ତେବେ ଧୋନି ତାଙ୍କର ଏହି ନୂଆ କମ୍ପାନୀର କାର୍ଯ୍ୟାଳୟ ମୁମ୍ବାଇର ଅନ୍ଧେରୀ ପଶ୍ଚିମରେ ଥିବା ଆଦାନୀ ୱେଷ୍ଟର୍ଣ୍ଣ ହାଇଟ୍ସରେ ଖୋଲିଛନ୍ତି। କରୋନା ସଂକ୍ରମଣ ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ ଏହି କାର୍ଯ୍ୟାଳୟ ପୂଜାର୍ଚ୍ଚନା କରାଯାଇଛି। ଧୋନି କମ୍ପାନୀର ଲୋଗୋକୁ ବି ଅତି ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କ୍ରିକେଟ ବଲକୁ ବି ସ୍ଥାନ ଦିଆଯାଇଛି। ଯେଉଁଥିରୁ ଜଣାପଡ଼ୁଛି, ଧୋନି କ୍ରିକେଟ ପଡ଼ିଆରୁ ଦୂରେଇ ଯାଉଛନ୍ତି ସତ, କିନ୍ତୁ କ୍ରିକେଟଠାରୁ ନୁହେଁ। ନମ୍ବର 6, ନିଟ୍ ଜେଇଇ ପରୀକ୍ଷାକୁ ଗ୍ରୀନ୍ ସିଗ୍ନାଲ। ପରୀକ୍ଷା କରିବା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏହା ସହିତ ପରୀକ୍ଷା ନେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍କୁ ସ୍ଥଗିତ ରଖିବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ଆବେଦନକୁ ଖାରଜ କରିବା ସହ କୋର୍ଟ ପ୍ରଶ୍ନ କରିଛନ୍ତି ଯେ ଦେଶର ସବୁକିଛି ବନ୍ଦ କରାଯିବା ଉଚିତ କି? ଏପରି ଗୋଟିଏ ମୂଲ୍ୟବାନ ବର୍ଷକୁ ନଷ୍ଟ କରିବା ଉଚିତ ହେବ କି? କୋଭିଡ-19 ସଂକ୍ରମଣର ବୃଦ୍ଧି ହେତୁ ସେପ୍ଟେମ୍ବରରେ ପ୍ରସ୍ତାବିତ ଜେଇଇ ମେନ୍ସ ଏବଂ ନିଟ୍ ୟୁଜି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଏକ ପିଟିସନରେ ଆବେଦନ କରାଯାଇଥିଲା। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଜେଇଇ ପରୀକ୍ଷା ପାଇଁ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଛି। ସେହିପରି 13 ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ଦେବାର ଯୋଜନା ରହିଛି। 11ଟି ରାଜ୍ୟର ଛାତ୍ର ଏହି ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। କରୋନା ମହାମାରୀକୁ ଦର୍ଶାଇ ଜାତୀୟ ପରୀକ୍ଷା ଏଜେନ୍ସି ଏନଟିଏର ଜୁଲାଇ 3 ନୋଟିସକୁ ବାତିଲ କରିବାକୁ ଏହି ଆବେଦନ କରାଯାଇଥିଲା। ନମ୍ବର 7, ଆସନ୍ତା 19ରେ ବାହାରିବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନ ପରେ +2 ବାଣିଜ୍ୟ ରେଜଲ୍ଟ ବାହାର କରିବା ପ୍ରସ୍ତୁତି ଚାଲିଛି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 19 ତାରିଖରେ +2 ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ 19 ତାରିଖ 11:30ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଥର ବାଣିଜ୍ୟରେ 25,782 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 3ରୁ 1143 କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିଲା। କରୋନା କଟକଣାରେ ଜୁନ୍ 1ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଅଗଷ୍ଟ 31 ସୁଦ୍ଧା +2 କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ।